मिनट भी बना अंडा ये विश्वास करिए अंडा ना रुटी तीन रेडी बता नमस्कार जय जगन्नाथ सांग माने वेलकम टू ए न्यू एंड फ्रेश वीडियो सो फ्रेंड्स बहुत दिन पर आ गोटे चैलेंज वीडियो कौन चैलेंज रे अछि अंडा रुटी मस्त कॉम्बिनेशन आ एटा राति रे होची यस सो फ्रेंड्स बहुत दिन हलन चैलेंज वीडियो आसी नथिला फाइनली गोटे मस्त चैलेंज टे करिया जबरदस्त चैलेंज टे करिया बोलबलिया चैलेंज टे करिया आपण माने देखंतु एन्जॉय करंतु और केमति लागला कमेंट करके जणाइबे प्रथम কথা आपण माने केमिति असनि कहले आगो गोटे कमेंट रे यस आपण माने केमति असनि फर्स्ट जणांतु आपण जणै सैला परे ही चैलेंज स्टार्ट हम हां जणैले ना केमि चैलेंज स्टार्ट करिबा और कोन कोन आइटम अछि चलन टिके देखि देगी आसबा केमति हेइचे अंडाटा केमति अंडा मसलाटा बनेले देखि देगी आसबा तापरे चैलेंज फ्रेंड्स रेडी हे जैसे देखंतु लुकटा केमति होचे एठी दी जे अंडा को रुटी एठी प्याज लेंबू लंका अछि चकटा हबो एपटे मो प्लेट रेडी चलन तो खाଇବା स्टार्ट करिबे चैलेंज स्टार्ट करिया को टेस्ट की करी देखि केमति हेइची टेस्ट पूरा रेड रेड big bite मटन जो गुड नाले रुटी ढोकी होनी मो फॉर्म पूरा पड़ी तू कौन कर जानी पार सो फ्रेंड्स आ किसे कहि परिबेनी अलगा प्रकार ढुकी जाउची
ବଥା ହେଇଗଲା 5 ରୁଟିଟା ମିନିଟ୍ ଯୋଉ ବାହାରେ ଦିଟା ଆମେ ରଖିଦେଲୁ ଯୋଉ କ୍ୟାମେରା ଯୋଉ ଲାଇଟ୍ ଫାଇଟ୍ କ୍ୟାମେରା ଆମେ ରଖିବାରେ ଟାଣ ହେଇଗଲା ଏଥିରେ ଖାଇ ନହେଲେ ଆଉ ଜଲ୍ଦି ହେଇଥାନ୍ତା। ତ ଫ୍ରେଣ୍ଡସ୍ ପ୍ଲେଟିଏ ସାଇଡ୍ କରିକି ପନିଶମେଣ୍ଟ ଧରିକି ଆସିଛି। ତ ସାଙ୍ଗମାନେ ପନିଶମେଣ୍ଟ ଧରିକି ପଳେଇ ଆସିଛି। ଛୁରୀଟା ଚଲେଇଦବ ନିଜ ବେକିରି ପଚା ପଚ। ନା ନା ଅନ୍ୟ ବେକିରେ। ତ ଫ୍ରେଣ୍ଡସ୍ ପନିଶମେଣ୍ଟରେ ଅଛି ଲେମ୍ବୁ। କିନ୍ତୁ ଲେମ୍ବୁ ଖାଇବ ଖାଲି ତ ଖାଇଦବ ଆଉ ଖାଲି ତ ଲେମ୍ବୁ ପଡିଛି ଖାଇଦବ କେହି ବି ଖାଇଦବ କିଛି ସେଥିରେ କିଛି ଗୋଟେ ବଡ କଥା ନୁହଁ। ଲେମ୍ବୁଟା ଖାଇବ ୱିଦାଉଟ୍ ଏନି ରିଆକ୍ସନ କିଛି ରିଆକ୍ସନ ଦବନି। ଯଦି ରିଆକ୍ସନ ଦେଲା ତା ପଛ ପଛ ଲାଇନ କରିକି ପନିଶମେଣ୍ଟ ରଖିଛି ଗୋଟେ ପରେ ଗୋଟେ ଦେବି। ତାର ବି କଣ୍ଡିସନ ଅଛି ୱିଥ କଣ୍ଡିସନ। ଲେମ୍ବୁ ଖାଇବ କିଛି ରିଆକ୍ସନ ଦବନି ମୁଁ ପୁରା ଅନେଇଥିବି ଆମେ ଜୁମ୍ କରିକି ଦେଖିବା ଯଦି ଟିକେ ରିଆକ୍ସନ ବାହାରିଲା ତାହେଲେ ଆମେ ତା ପଛକୁ ଧଡାଧଡ ପନିଶମେଣ୍ଟ ଦବା ଆଉ ସେ ପନିଶମେଣ୍ଟ ର କଣ୍ଡିସନ ସହିତ ହେଲା ଚାଲ ଆମ ଫର୍ମ ଟିକେ ପଳେଇଛି ତ ଜଲ୍ଦି ମୋ ଫର୍ମ ସହିତ ପଳେଇଛି କାଟୁତା ଏଇଟା ଫାଳେ ଲେମ୍ବୁ ଖାଇବ କିଛି ରିଆକ୍ସନ ଦବନି ଆଉ ଦେଲା ଯଦି ତା ପଛକୁ ପୁଣି ଆସିବ ଏଇଟା ବି ଅଛି ସେପଟ ଲେମ୍ବୁ ଦେଖି ଏଇଟା ଅସନା ଅଛି ଟିକେ ଛଡେଇ ଦବ ମୁଁ ଏପଟେ ଦେଖେ ଯଦି ରିଆକ୍ସନ ଟା ଦେଲା ଅଧା କାଢିବି ଆଉ ତ କିଛି ପନିଶମେଣ୍ଟ ନାହିଁ ସେ କଣ ଅଧା କଣ ଛଡେଇ ଖାଇଲେ ଭଗବାନ ତା ଉପରେ ତ କଳା ଚୋପାଟି ଆଉ ଏତେ ଅଛି ଟି ବଡ ଫଳଟାଟି नो रिएक्शन दे पानी କିନ୍ତୁ ପିଇ ପାରିବି ନା ଖାଇସାରିଲା ପରେ ପୁରା ମାନେ ପୁରା ଖାଇସାରି ଢୋକସାରି ପରେ ମତେ ହସ ମାଡିବ ଇଏ ବି ଗୋଟେ ରିଆକ୍ସନ ନା ଟେଷ୍ଟି ନା ତୁ କିଛି ରିଆକ୍ସନ ଦବୁନି କିଛି ଦେବିନି ମୁଁ ଏଠୁ ଷ୍ଟାର୍ଟ କଲି ପାଟିରେ କଣ ହାତ ଦଉଛୁ ରିଆକ୍ସନ ଟା କେମିତି ଦେଖିବେ ଲୋକ ହାତ କାଢୁନୁ ପାଞ୍ଚ ସେକେଣ୍ଡ ରହିବ 1 2 3 4 ସାଙ୍ଗମାନେ ପନିଶମେଣ୍ଟ ତ ନେଇଗଲା ନେକ୍ସଟ ଚ୍ୟାଲେଞ୍ଜ ଦେଖାବା ଆଉ ଗୋଟେ ଦମଦାର ବୋବାଇଆ ପନିଶମେଣ୍ଟ ଦବା ଏକଦମ ମାନେ ତଗଡା ବାଲା ପନିଶମେଣ୍ଟ ଏଥର ମୋ ଚୁଟି କଟା ହେଇଛି ତା ଚୁଟି କାଟିଦେ ହଉ ଠିକ ଅଛି ଦେଖିବା କିଏ କାହାର କଣ କାଟିବ କିଏ କାହାର ଚୁଟି କାଟିବ ସୋ ଫ୍ରେଣ୍ଡସ୍ ଆପଣମାନଙ୍କୁ ଆଜିର ଭିଡିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ଯଦି ଗୋଟେ ଭଲ ଲାଗିଥାଏ ଗୋଟେ ଲାଇକ୍ କରିବେ ଆଣ୍ଡ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ କରିନାହାନ୍ତି ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ ଏଭଳି ନୂଆ ନୂଆ ମଜାଦାର ଭିଡିଓ ଦେଖିବା ପାଇଁ ରହିଲୁ ନମସ୍କାର ଜୟ ଜଗନ୍ନାଥ ଦେଖା ଗୋଟେ ନୂଆ ଫ୍ରେଶ ଭିଡିଓ